ମୋ ନାଁ ଜୟପ୍ରକାଶ ସାମନ୍ତରାୟ। ମୋ ଦେହ ଖରାପ, ମୋତେ ପ୍ରତି ମାସରେ ବ୍ଲଡ଼ ଦରକାର। ମୁଖ୍ୟମନ୍ତ୍ରୀଙ୍କ ଠାରୁ ମୁଁ ଟିକେ ସାହାଯ୍ୟ ମାଗୁଛି। ଆମର ଟଙ୍କା ପଇସା ସବୁ ସରିଗଲା, ମୋତେ ଟିକେ ସାହାଯ୍ୟ କରିବେ। ଜୀବନ ଯୁଦ୍ଧରେ ସଂଗ୍ରାମ କରୁଛି କୁନି ପୁଅ ଜୟ। ଜାଣିନି କେତେ ଦିନ ବଞ୍ଚିବ, ତଥାପି ନିଜ ଚିକିତ୍ସା ପାଇଁ କରୁଛି ଆକୁଳ ନିବେଦନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗତାନଈ ଗାଁର ମେଧାବୀ ଛାତ୍ର ଜୟପ୍ରକାଶ। ଜୟପ୍ରକାଶର ବୟସ 10 ବର୍ଷ ହୋଇଥିବାବେଳେ ତାଙ୍କ ଉପରେ ମାଡ଼ି ବସିଥିଲା ଦୁଃଖର କଳା ବାଦଲ। ଏକାସାଙ୍ଗେ ହେଲେ ଥାଲେସେମିଆ ଓ କ୍ୟାନ୍ସର ରୋଗରେ ଆକ୍ରାନ୍ତ। ଚିକିତ୍ସା ପାଇଁ ତାଙ୍କୁ କଟକ ପରେ ମୁମ୍ବାଇ ସ୍ଥାନାନ୍ତର କରାଗଲା, କିନ୍ତୁ ବହୁ ଚିକିତ୍ସା ପରେ ମଧ୍ୟ ସୁସ୍ଥ ହୋଇପାରିନାହାନ୍ତି ଜୟ। ବରଂ ସୁସ୍ଥ ନ ହେବାରୁ ତାଙ୍କ ଡାହାଣ ଗୋଡ଼ କାଟି ଦିଆଗଲା, ଫଳରେ ଏବେ ଶଯ୍ୟାଶାୟୀ କୁନି ପୁଅ ଜୟ। ଦଶ ମାସ ବମ୍ବେରେ ଟ୍ରିଟମେଣ୍ଟ କଲି, ବହୁତ କରଜ ଧାର ଉଧାର ଭିକ୍ଷା ମାଗିକିରି ମୋ ପୁଅ ଭାଇ ଟଙ୍କା ଖର୍ଚ୍ଚ କଲି। ଏବେ ମୋ ପାଖରେ ସମ୍ବଳ ନାହିଁ, ମୋ ପୁଅର ବ୍ଲଡ଼ ଦରକାର। ବ୍ଲଡ଼ ଗ୍ରୁପ ବି ନେଗେଟିଭ, କେନ୍ଦ୍ରାପଡ଼ା ଯାଇଥିଲୁ, ବ୍ଲଡ଼ ମିଳିଲାନି ପୁଅକୁ, ଫେରେଇ ଆଣି ଘରେ ରଖି କନ୍ଦାକଟା କରୁଛୁ, ଆଉ କ'ଣ ଆମର ଉପାୟ। ଜୟପ୍ରକାଶଙ୍କୁ ଥାଲେସେମିଆ ଓ କ୍ୟାନ୍ସର ହୋଇଥିବା ବେଳେ ପ୍ରତି ମାସରେ ରକ୍ତ ନେବାର ଆବଶ୍ୟକତା ରହିଛି। ତେବେ ଜୟପ୍ରକାଶଙ୍କ ବ୍ଲଡ଼ ଗ୍ରୁପ ବି ନେଗେଟିଭ ହୋଇଥିବାରୁ ବ୍ଲଡ଼ ମିଳିବାରେ ସମସ୍ୟା ଉପୁଜୁଛି। ସେପଟେ ଜୟପ୍ରକାଶଙ୍କ ଚିକିତ୍ସା ପାଇଁ ଘର ଲୋକେ ସବୁ ସମ୍ପତ୍ତି ବିକି ସର୍ବସ୍ୱ ହରାଇସାରିଲେଣି, ଏମିତିକି ବନ୍ଧୁ ପରିଜନଠାରୁ ଧାର କରଜ କରିସାରିଲେଣି। ଏବେ ଆଗାମୀ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ମୋର ନାତି ଦେହ ଖରାପ ହେବାରୁ ଆମ ଅସୁସ୍ଥ ଅବସ୍ଥାରେ ବହୁତ କ୍ଷୀଣ ଅଛୁ, ତେଣୁ ମୋ ନାତି ଦେହ କେମିତି ସୁରକ୍ଷା ହେବ, କିନ୍ତୁ ନବୀନ ବାବୁ ଯାହା ପ୍ରତିଗମ ନିଅନ୍ତୁ। ଜୟପ୍ରକାଶଙ୍କ ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକ ରହିଛି। ସରକାର କି କେହି ସହୃଦୟ ବ୍ୟକ୍ତି ତାଙ୍କୁ ସହାୟତାର ହାତ ବଢ଼ାଇଲେ ତାଙ୍କ ଜୀବନ ବଞ୍ଚା ଯାଇପାରନ୍ତା। କେନ୍ଦ୍ରାପଡ଼ାରୁ ପ୍ରଭାତ ବ୍ରହ୍ମାଙ୍କ ରିପୋର୍ଟ, ଆର୍କେଶ ନ୍ୟୁଜ୍।